ଆଠର କରୁଣ କାହାଣୀ। 2009 ଭିତ୍ତିପ୍ରସ୍ତର ସ୍ଥାପନ, 2010-11 ଉଦ୍ଘାଟନ, ହେଲେ ହୋଇପାରିଲା ନାହିଁ କାର୍ଯ୍ୟକାରୀ। 10 ବର୍ଷରୁ ଉର୍ଦ୍ଧ ହେଲା ଭାଙ୍ଗୁନି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ସରକାରୀ ଉଦାସୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଶହ ଶହ ବ୍ୟବସାୟୀ। ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠରେ ଥିବା କନିସି ହାଟର କଥା। କନିସି ହାଟରେ ପ୍ରତ୍ୟେକ ଦିନ ଶହ ଶହ ବ୍ୟବସାୟୀଙ୍କ ଭିଡ଼ ଜମେ, ଆଉ ସେଥିପାଇଁ ସମସ୍ୟାକୁ ଆଖିଆ କରି ରଖି ଏଠାରେ ନିର୍ମାଣ କରାଗଲା ଏକାଧିକ ବଜାର ଗୃହ। ଏଥିପାଇଁ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଗଲା। ହେଲେ ଫଳ ଶୁଣ, ଥରେ ନଜର ପକାନ୍ତୁ ଏହି ନାମଫଳକଗୁଡ଼ିକ ଉପରେ। 2009 ଭିତ୍ତିପ୍ରସ୍ତର ଏବଂ 2010-11 ଉଦ୍ଘାଟନ ମଧ୍ୟ କରାଗଲା, କିନ୍ତୁ 2021 ମସିହା ହୋଇଗଲା, ବଜାର ଗୃହର ତାଲା ଖୋଲାଗଲା ନାହିଁ। ଏମିତିକି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ବ୍ୟବସାୟୀଙ୍କୁ ବଜାର ଗୃହ ପ୍ରଦାନ କରାଗଲା ନାହିଁ। ତେବେ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ବ୍ୟବସାୟୀ, କିନ୍ତୁ ସମାଧାନର ବାଟ ଫିଟୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀମାନେ। ଏଇଟା ମାର୍କେଟ କମ୍ପ୍ଲେକ୍ସ ହେଇକି ଆଜ୍ଞା 12 ବର୍ଷ ହେଲାନି, 11 ବର୍ଷ ହେଲାନି, ଆଉ ଆମକୁ ଏଇ ରୁମ୍ ମିଳିବ ବୋଲି ଆଗରୁ କହିଥିଲେ, ଆଉ ଆଗରୁ ଆମ ଭାଇମାନେ ଦୋକାନ କରିଥିଲେ ସେ ବିଷୟରେ ଥିଲା, ଦିଆହେବ ବୋଲି କହୁଛନ୍ତି, କିନ୍ତୁ 2-4 ବର୍ଷ ହେଲା ଏବେ ସିରିଏଲ୍ ଲାଗୁଛନ୍ତି, ସିଜ୍ କରୁଛନ୍ତି ବିଡ଼ିଓ ଆସିକିରି, କିନ୍ତୁ ଦେଉନାହାନ୍ତି କିମ୍ବା କାହାକୁ ମଧ୍ୟ ଅନୁମତି ମିଳୁନି ସେଗୁଡ଼ାକ କିଛି। ପ୍ରାୟ 10-12 ବର୍ଷ ହେଲା ଏଇ କମ୍ପ୍ଲେକ୍ସ ଦିଆହେଇପାରୁନି, ଆଉ ଦେଇଥିଲେ ବ୍ୟବସାୟୀମାନେ ଚିର ଉପକୃତ ହୋଇଥାନ୍ତେ। ସରକାରୀ ଉଦାସୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଶହ ଶହ ବ୍ୟବସାୟୀ, ଆଉ ମରଣ ଯନ୍ତାରେ ବସି ବ୍ୟବସାୟ କରିବାକୁ ପଡୁଛି ଶହ ଶହ ବ୍ୟବସାୟୀଙ୍କୁ। ଏମିତିକି ବାରମ୍ବାର ଦୁର୍ଘଟଣାର ଶିକାର ହେବାକୁ ମଧ୍ୟ ପଡୁଛି, କିନ୍ତୁ ସରକାରୀ ବାବୁମାନଙ୍କର ଏଥିପ୍ରତି କୌଣସି ନିଘା ନାହିଁ। ତେବେ ଯଦି ବଜାର ଗୃହ ଖୋଲାଯାଇଥାନ୍ତା, ହୁଏତ ବ୍ୟବସାୟୀମାନଙ୍କୁ ଏମିତି ରାଜପଥ ଉପରେ ବସିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି ବ୍ୟବସାୟୀ। ଏହାସହ ଖୁବ୍ ଶୀଘ୍ର ବଜାର ଗୃହ ପ୍ରଦାନ ପାଇଁ ଦାବି କରିଛନ୍ତି। ଆମେ 20 ବର୍ଷ ହେଲା ବହିଛୁ ଏ ରସନାରି ରୋଡ଼ରେ, କେଉଁ ଗାଡ଼ିଟେ ଆଇକିରି ଧକା ନାଗିଗଲେ ବି ଆମର ଜୀବନକୁ ବି ଆଶା ନାହିଁ କି ବଞ୍ଚିବାର, ଆମର ବି ତାନେ ଖୋଲୁନାହାନ୍ତି, ଦେଉନାହାନ୍ତି, କିଛି କରୁନାହାନ୍ତି, କିଛି ତାଙ୍କର କ'ଣ ଚାହୁଁଛନ୍ତି, ତାଙ୍କ କ'ଣ ସମସ୍ୟା ଅଛି ରଖିଛନ୍ତି ଆମେ ଜାଣିନୁ, କିନ୍ତୁ ଆମକୁ ସେଇଟା ନିହାତି ଦରକାର ଦେବା ପାଇଁ। 10 ବର୍ଷରୁ ଅର୍ଦ୍ଧ ବିତି ଯାଇଥିଲେ ସୁଦ୍ଧା ମାର୍କେଟ କମ୍ପ୍ଲେକ୍ସରେ ସମ୍ପୂର୍ଣ୍ଣ ତାଲା ପଡ଼ିଛି, ଯାହାକୁ ନେଇକି ଜନସାଧାରଣ ହେଉ ବ୍ୟବସାୟୀଙ୍କ ମନରେ ଅସନ୍ତୋଷ ବ୍ୟକ୍ତ ହେଉଛି। ତେବେ ଦେଖିବାର କଥା ଏଇ ମାର୍କେଟ କମ୍ପ୍ଲେକ୍ସ କେବେ ଖୋଲୁଛି, ବ୍ୟବସାୟୀମାନଙ୍କର ଏହି ସମସ୍ୟାର ସମାଧାନ କେବେ ହେଉଛି। ରଙ୍ଗେଲୁଣ୍ଡାରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।